ପ୍ରତ୍ୟେକ ଥର ଭଳି ଆମେ ଆସି ଆଉ ଏକ ଜିଲ୍ଲାରେ ପହଞ୍ଚିଛୁ, ସୁନ୍ଦରଗଡ଼ ଜିଲ୍ଲାର ଲୋହୁଣୀପଡ଼ା ବ୍ଲକର ରଣ୍ଡା ଗାଁର ପାଦ ଦେଶରେ। ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, କ'ଣ କରିବା ସାର୍? ନଦୀ ବଢ଼ିଥିଲେ ଗାଡ଼ି ତ ପାର ହେଇ ପାରିବନି। କାଦ ପାଣି ଯଦି କାଦଟା ପାଣିଟା ସରିଗଲା ପାଦକା ହାଲକା ଟିକେ ପାଣି ଥିବ ସେଇଟା ଆଣିକରି ଖାଉଛନ୍ତି ଆଜ୍ଞା। ସରପଞ୍ଚ ବି ଚିହ୍ନିଲା ନାହିଁ, ସରକାର ବି ଚିହ୍ନିଲା ନାହିଁ, କେହି ଚିହ୍ନିଲା ନାହିଁ।